ହାଏ ଜୟ ଜଗନ୍ନାଥ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋର ମୁଁ ମାନେ ପିଲାବେଳ କଥା କହୁଛି। ପିଲାବେଳ ମାନେ ମୁଁ ସେତେବେଳେ ପଢ଼ୁଥାଏ 10th ପରେ ପରେ ତ ମୋବାଇଲ ଆସିଲା ନୂଆ ନୂଆ। ସେତେବେଳେ ମିସ୍ କଲ୍ ମାରିବାକୁ ଭାରି ମନ ହେଉଥିଲା ଯେ ଛୁଆମାନଙ୍କର ମିସ୍ କଲ୍ କେମିତି ମାରିବା କାହାକୁ କେମିତି କ'ଣ, ସେତେବେଳେ ମିସ୍ କଲ୍ ପ୍ରେମ ଭାରି ହେଉଥିଲା। ସେତେବେଳେ ଆମ ଗାଁର ଗୋଟେ ପିଲା, ସିଏ କ'ଣ ହେଲା ନା ଗୋଟେ ନମ୍ବର ଟ୍ରାକ୍ଟର ପଛରେ, ଟ୍ରାକ୍ଟର ଯେଉଁ ଗାଁରେ ସବୁ ଆସେ ତାର ଲେଖା ହେଇଥିଲା ଟ୍ରାକ୍ଟର ପଛରେ ଗୋଟେ ନମ୍ବର ଲେଖା ହେଇଥିଲା ମୋନାଲି 894 ଏମିତି ସମଥିଙ୍ଗ ଲେଖା ହେଇଥିଲା, ହେଲା କି। ସିଏ କ'ଣ କଲା ନା ସେଇ ନମ୍ବରକୁ ମିସ୍ କଲ୍ କଲା। ଆଉ ମିସ୍ କଲ୍ କଲା, ସେପଟୁ ଜଣେ ମାନେ ଭାଇ ଜଣେ ଉଠେଇଲେ, ହେଲା କି। ସେ କହିଲା ଟିକେ ମୋନାଲିକୁ ଫୋନ୍ ଦେବେ ନା କ'ଣ କାମ ଥିଲା। ମୁଁ ତା ପାଖରେ ଠିଆ ହେଇ ସବୁ ଶୁଣୁଥାଏ, ଆମେ ଶୁଣୁଥାଉ ସବୁ ସାଙ୍ଗମାନେ ଠିଆ ହେଇଥାଉ, କ'ଣ କହୁଛି ଦେଖିବା। ନା ସେ ମୋ ସାଙ୍ଗ ମୁଁ ତା ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି। ନା କେଉଁ ସାଙ୍ଗ? ନା ସିଏ ହେଉଛି କଲେଜ ସାଙ୍ଗ। ନା କେଉଁ କଲେଜ? ଏ ସମଥିଙ୍ଗ ଗୋଟେ କଲେଜ ନାଁ କହିଲା। ସେଇ କଲେଜରେ ଆମେ ତାର ମୋର ପଢ଼ୁ। ମୋର କିଛି ନୋଟ୍ସ ଦରକାର ଥିଲା, ମୁଁ ତେଣୁକରି ଫୋନ୍ କରିଥିଲି, ବୁଝିଲେ କି। ଆଉ ସିଆଡ଼ୁ ସେ ଭାଇ ଜଣକ ରାଗିକି କହିଲେ, ଆରେ ଭାଡ଼ୁଆ, ମୋ ଝିଅ ହେଉଛି ଦ୍ୱିତୀୟରେ ବି ପଢ଼ୁନି, କଥା ବି ଠିକ୍ସେ କହୁନି। ଆଉ ତୁ ଯେଉଁ ନମ୍ବରରୁ କଲ୍ କରିନୁ ସେ ନମ୍ବର କେଉଁଠୁ ପାଇଲୁ ମୁଁ କହିବି। ମୋ ଟ୍ରାକ୍ଟର ପଛରେ ମୁଁ ଲେଖିଛି ମୋନାଲି 894 ସମଥିଙ୍ଗ, ସେଇ ନମ୍ବରଟା ମୁଁ ଲେଖିଛି। ଆମେ ତ ହସି ହସି ବେଦମ ଆଉ କ'ଣ। ଭୁଲରେ ବି କେଉଁ ନମ୍ବର କେଉଁଠୁ ପାଇକି ମିସ୍ କଲ୍ କରିବେନି। ସେ ସେଇଠୁ ବୁଝିଲା।